ସମଗ୍ର ରାଜ୍ୟରେ ବା ସମଗ୍ର ଦେଶରେ କରୋନା ଭାଇରସକୁ ନେଇ ଲୋକେ ଆତଙ୍କିତ ରହୁଥିବା ବେଳେ ରାସ୍ତାଘାଟ ବନ୍ଦ ହେବା ସହିତ ଲୋକଙ୍କ ଘରେ ରହିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 21 ଦିନର ଲକ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ଅନେକ ଜାଗାରେ ଲୋକେ କରୋନା ଭାଇରସକୁ ନେଇ ସଚେତନ ଥିବା ଦେଖିବାକୁ ମିଳିଥିବା ବେଳେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ପଞ୍ଚାୟତ ସ୍ଥିତ ସାପଲହରା ଗ୍ରାମରେ ସଚେତନତା ଜାରି ରହିଛି। ମା ପଦ୍ମାଳୟା ଏଚ୍ଏସ୍ସି ଗ୍ରୁପ୍ର ମହିଳାମାନେ ଘର ଘର ବୁଲି ହାତ ଧୋଇବା ପାଇଁ ସାବୁନ ବଣ୍ଟନ କରିଥିବା ସହିତ କରୋନା ଭାଇରସ ଉପରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ସ୍ୱୟଂସହାୟକ ଗୋଷ୍ଠୀର ଏଭଳି କାମକୁ ଦେଖି ଗ୍ରାମର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ବବ୍ଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍। ସାପଲହରା ଏସ୍ଏଚ୍ଜି ଗ୍ରୁପ୍ ମା ପଦ୍ମାଳୟା ଆମେ 10ଟା ମା ମାନେ ଗୋଟେ କଥା ହେନୁ, ଆମ ସଞ୍ଚୟ ପଇସା କିଛି କିଛି କାଢ଼ି ଆଣୁ, ଡେଟଲ ସାବୁନ କିଣିକରି ଗାଁରେ ବାଟନୁ ମା ମାନକେ 20 ସେକେଣ୍ଡ ପରେ ହାତ ଧୁଅ, ହାତ ସଫା ରହିଲେ ଯେ କିଛି କିଛି ଖାଇବ ବହିନୁ। ପଦ୍ମାଳୟା ଏସ୍ଏଚ୍ଜି ଗ୍ରୁପ୍ ସାପଲହରା କର୍ଲାମୁଣ୍ଡା ବ୍ଲକ ଆମେ 10ଟା ମା ଗୋଷ୍ଠୀ ହେନୁ ଆର୍ ସଞ୍ଚୟ ପଇସା କାଢ଼ି ଆଣୁ, ଡେଟଲ ସାବୁନ କିଣି ଆଣୁ, ମା ମନକେ 20 ସେକେଣ୍ଡ ହାତ ଧୁଆ ସଫାରେ ରଖ ଆର୍ କିଛି କିଛି ତାର୍ ପରେ ହାତ ଶୁଖିଲା ଖାଇବ ବହିନୁ।